ନିଜର ହାତ ନଥିଲେ ବି ଭାଇ ହାତରେ ରାକ୍ଷୀ ବାନ୍ଧିଛି ସୁଭଦ୍ରା। ଅନ୍ୟ ଭଉଣୀଙ୍କ ଭଳି ଭାଇ ମଥାରେ ତିଲକ ଲଗାଇ ଦେଇଛି, ମିଠା ଖୁଆଇ ଭାଇ ହାତରେ ବାନ୍ଧି ଦେଇଛି ସ୍ନେହର ଡୋରି। ନିଜର ହାତ ନାହିଁ, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ କେବେ ବି ଭାଇର ହାତକୁ ଖାଲି ରହିବାକୁ ଦେଇନି। ଠିକ୍ ଭାବେ ବାନ୍ଧି ପାରୁନଥିଲେ ମଧ୍ୟ ଭାଇକୁ ରାକ୍ଷୀ ବାନ୍ଧିବାକୁ ସେ ଯେମିତି ପଣ କରିଛି, ଏଣୁ ଦିବ୍ୟାଙ୍ଗ ହାତରେ ବି ଭାଇ ହାତରେ ବାନ୍ଧିଛି ରାକ୍ଷୀ। ଏଇ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ତେରଣ୍ଟି ଗାଁର ସୁଭଦ୍ରା। 10 ବର୍ଷର ଏଇ ବାଳିକା ଜଣକ ଜନ୍ମରୁ ହିଁ ଅଧା ହାତ ଗୋଡ଼ ନାହିଁ, ତେଣୁ ଶ୍ରଦ୍ଧାରେ ତାକୁ ସମସ୍ତେ ସୁଭଦ୍ରା ଡାକନ୍ତି। ବାପା ଛେଉଣ୍ଡ ସୁଭଦ୍ରାର ମା ପରିବାର ପୋଷିବାକୁ ଏକ କାରଖାନାରେ ଦିନ ମଜୁରିଆ ଭାବେ କାମ କରୁଛି, ତେଣୁ ଭାଇ ହିଁ ବୁଝେ ଭଉଣୀର ସବୁ କଥା। ଏଣୁ ସୁଭଦ୍ରା ପାଇଁ ସବୁଠୁ ଖାସ୍ ତା ଭାଇ, ଆଉ ରାକ୍ଷୀରେ ଭାଇ ହାତକୁ ସେ ଖାଲି ରହିବାକୁ ଦିଅନ୍ତା କେମିତି। ଏଣୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଦିନ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘାୟୁ ମନାସେ ସୁଭଦ୍ରା। କରଞ୍ଜିଆରୁ ବିନ୍ଦୁସାର ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।